ଅରେ ଅଜଗର। ଆରେ ଆସନ। ହର୍ଷଇରେ ଇଲିଶି। ଦୀର୍ଘଇରେ ଈଶ୍ୱର। ହର୍ଷଉରେ ଉଇ। ଦୀର୍ଘଉରେ ଉଷା। ରୁରେ ଋଣ। ଏରେ ଏକତା। ଐରେ ଐରାବତ। ଅରେ ଉଟ। ଔରେ ଔଷଧ। କରେ କାଉ। ଖରେ ଖଜୁରୀ। ଗରେ ଗଛ। ଘରେ ଘୁଷୁରୀ। ଉଁରେ କିଛି ଶବ୍ଦ ନଥାଏ। ଚରେ ଚଢ଼େଇ। ଛରେ ଛତା। ବରଗେଜରେ ଜାହାଜ। ଝରେ ଝରକା। ନିୟରେ ମଧ୍ୟ କିଛି ଶବ୍ଦ ନଥାଏ। ଟରେ ଟମାଟୋ। ଠରେ ଠକ। ଡରେ ଡମ୍ବୁରୁ। ଢରେ ଢମଳା। ମୂର୍ଦ୍ଧନରେ ବଣ। ତରେ ତାଳ। ଥରେ ଥାଳି। ଦରେ ଦଉଡ଼ି। ଧରେ ଧୂପ। ଦନ୍ତନରେ ନଡ଼ିଆ। ପରେ ପଶୁ। ଫରେ ଫଉଜ। ବରେ ବେଙ୍ଗ। ଭରେ ଭେଣ୍ଡି। ମରେ ମୂଳା। ଅନ୍ତସ୍ତଜରେ ଯଜ୍ଞ। ରରେ ରାଣୀ। ଳରେ ନଳ। ଅଏବରେ ତାୱା। ତାଲବେସରେ ଶୁଆ। ମୁନ୍ଦନେଶ୍ୱରେ ଷଣ୍ଢ। ଦନ୍ତସରେ ସୂତା।
ହ ହରେ ହାତୀ। କ୍ଷ କ୍ଷରେ କ୍ଷେତ। ୟ ୟରେ ଗୟଳ। ଲ ଲରେ ଲଣ୍ଠନ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।